ଯୋଜନାରେ ଚଞ୍ଚକତା। ବାଟମାରଣା ଅନ୍ତର୍ଦୟ ଅନ୍ନପୂର୍ଣ୍ଣା ଯୋଜନା। 35 କିଲୋ ଚାଉଳ ବଦଳରେ ହିତାଧିକାରୀଙ୍କୁ ମିଳୁଛି 5 କିଲୋ ଚାଉଳ। ବର୍ଷ ବର୍ଷ ଧରି ହିତାଧିକାରୀଙ୍କ ଚାଉଳ ଲୁଟୁଛନ୍ତି ଅସାଧୁ ରିଟେଲର। ପ୍ରଶ୍ନ, ଅସାଧୁ ରିଟେଲରକୁ ସୁରକ୍ଷା ଦେଉଛି କିଏ? ରାସନ କାର୍ଡରେ ମିଳୁନି ଆବଶ୍ୟକ ମୁତାବକ ଚାଉଳ। ବାଟମାରଣା ଅନ୍ତର୍ଦୟ ଅନ୍ନପୂର୍ଣ୍ଣା ଯୋଜନା। ଗରିବଙ୍କୁ ଲୁଟୁଛନ୍ତି ରିଟେଲର। ମାସିକ 35 କିଲୋ ଚାଉଳ ବଦଳରେ ଥରାଉଛନ୍ତି 5-10 କିଲୋ ଚାଉଳ। କାର୍ଡ ପିଛା 25 କେଜି ଲେଖାଏଁ ଚାଉଳ ଚଳୁ କରୁଛନ୍ତି। ଏ ଘଟଣା ଦିନେ କି ଦୁଇ ଦିନର ନୁହେଁ, ବରଂ ବର୍ଷ ବର୍ଷ ଧରି ଚାଉଳ ହଡପ କରାଯାଉଥିବା ଅଭିଯୋଗ ଆଣିଛନ୍ତି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଜାଠିଆ ଗ୍ରାମବାସୀ। ସେମାନେ ହିଁ ଜାଣନ୍ତି ସେଟା ମାରିକି, ସେଟା ଯଦି ନ ଦିଅନ୍ତି ତାହେଲେ କେଉଁଠି ଯିବ? ସେଇ ତ ଡିଲର ପାଖରେ ରହିବ ନା, ସେ ମାରିକି ଖାଉଥିବେ। ଆମେ ଜାଣିଲେ ସିନା ଆମେ ସେଟାକୁ ଅବଜେକ୍ସନ୍ କରିପାରିଥାନ୍ତୁ। ସିଏ ଆମକୁ ଡକେଇଥିଲେ ଯେତେବେଳେ ଏଇ ଯେଉଁ 1000 ଟଙ୍କା ଆସିଲା ପରେ, ଯେତେବେଳେ ଅବଜେକ୍ସନ୍ ହେଲା ତାପରେ ଆମକୁ ଡକେଇଥିଲେ ଯେ ଗୋଟେ ସମାଧାନ କରିବା। ସେତେବେଳକୁ ଆମେ କହିଲେ ଆମେ ସମାଧାନ, ଆମେ ତ ନିଜ ଭିତରେ ସମାଧାନ କରିବାର ଥିଲେ, ଆଗ୍ରହ କରା ହେଇପାରିଥାନ୍ତା, କିନ୍ତୁ ବର୍ତ୍ତମାନ କରାଯାଇପାରିବନି, ଯାହା ଆଇନଗତ ଯିବ। ଚାଉଳ ତ ଆମେ ତ 35 କିଲୋ ଲେଖା ଚାଉଳ ପାଇଥାନ୍ତେ, 5 କିଲୋ ଲେଖା ଦେଉଛେ, ଆମର ତ ଜାଣିନଥିଲେ। ଆଉ ଏ ସରପଞ୍ଚ ଯେ ପଇସା ଦେଲା ରେସନ ପଇସା 1000 ଲେଖା, ସେତେବେଳେ ଆମର ଜାଣିପାରିଲେ ଯେ ସରପଞ୍ଚ ଜାଣିକି ଆମକୁ ଡାକିକି ଖାତାଟା ନେଇ ନେଲା ଯେ, କହିଲା ତୁମେ ତ 35 ଲେଖା ଚାଉଳ ପାଇବ ଆଉ ତୁମର 5 କିଲୋ ଲେଖା ଆଣୁଛ କେନେ। ଆଉ ଆମର ତ ମୂର୍ଖ ଲୋକ, ଆମର ତ ଖାତା ଖୁଚିଆ, ଆମର କିଛି ଦେଖିନି ତ ଜାଣିନି, ଆମର ତ ଟିପ ମାରିକି ଚାଉଳ ନେଉଛେ। ଏନେଇ ବ୍ଲକ ଯୋଗାଣ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି ହିତାଧିକାରୀ। ତେବେ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ସେପଟେ ଚାଉଳ ଆତ୍ମସାତ ଘଟଣାକୁ ସ୍ୱୀକାର କରିଛନ୍ତି ରିଟେଲର ଚୈତନ୍ୟ ମାଝି। ହଡପ କରିଥିବା ଚାଉଳ ମଧ୍ୟ ଫେରାଇବେ ବୋଲି କହିଛନ୍ତି। ମୁଁ ଗୋଟେ କମ୍ପ୍ଲେନ୍ ପାଇଲି ଯେ ଏଠିକାର ରିଟେଲର ଦେଉଳାର ଯେ ଚୈତନ୍ୟ ମାଝି, ସେ କିଛି ଲୋକଙ୍କର ଚାଉଳ ଅନ୍ତୋଦୟ ଚାଉଳ ତାଙ୍କୁ ନ ଦେଇ, ଯଦିଓ ସେମାନେ ଅନ୍ତୋଦୟ ହିତାଧିକାରୀ, ତାଙ୍କୁ ଅନ୍ତୋଦୟ ଚାଉଳ ନ ଦେଇ କିଛି ଦିନ ହେଲା ତାଙ୍କୁ PHS କାର୍ଡ ଇସ୍ୟୁ କରି PHS ଚାଉଳ ଦେଇଛନ୍ତି। ଏମିତି ମୋ ପାଖରେ 21 ଲୋକଙ୍କର କମ୍ପ୍ଲେନ୍ ପହଞ୍ଚିଥିଲା, କିନ୍ତୁ ଘଟଣାର ସତ୍ୟତା ଅଛି। ଆଦିବାସୀ ଲୋକ, ସିଏ ନିଜେ ବି ଜଣେ ରିଟେଲର ବି ଜଣେ ଆଦିବାସୀ ଲୋକ, କିନ୍ତୁ ସିଏ ନିଜେ ଆଦିବାସୀ ଲୋକ ହୋଇକରି ତା'ର ନିଜର ଆଦିବାସୀ ଲୋକମାନଙ୍କୁ ଗୋଟେ ଅନ୍ଧାରରେ ରଖି ସିଏ ତାଙ୍କୁ ଚାଉଳ ଇସ୍ୟୁ କରିଛି, ଅନ୍ତୋଦୟ ବଦଳରେ ତାଙ୍କୁ PHS ଚାଉଳ ଇସ୍ୟୁ କରିଛି। ଏଇଟା ପ୍ରାୟ ମୁଁ ଭାବୁଛି ନିୟର ଆବାଉଟ 200-250 କ୍ୱିଣ୍ଟାଲ ଚାଉଳ ହେବ। 21 ନୁହେଁ, 21 ଆମେ ପାଇଛୁ ବର୍ତ୍ତମାନ, କିନ୍ତୁ ପ୍ରକୃତରେ 30-40 ଜଣଙ୍କର ଅନ୍ତର୍ଦୟ ଚାଉଳକୁ ଏଠିକା ଡିଲର ଯିଏ ଅଛନ୍ତି, ସେ ମାସକୁ 5 କିଲୋ ଲେଖା ଚାଉଳ ଦେଉଥିଲେ, ମାନେ 35 କିଲୋ ବଦଳରେ 5 କିଲୋ ଦେଉଥିଲେ, ଜଣିକା 60-70 ହଜାର ଟଙ୍କା। ଏମିତି ଯଦି 30 ଜଣଙ୍କର ହୁଏ, ପାଖାପାଖି 25-30 ଲକ୍ଷ ଟଙ୍କାର, 20-25 ଲକ୍ଷ ଟଙ୍କାର ଗୋଟା ଲାଗିଛି। ସେକାଠୁ ସେ 5 କିଲୋ ଲେଖା ଦେଉଥିଲି, କାହାକୁ 15 କିଲୋ, କାହାକୁ 20 କିଲୋ, ଏମିତି ଦେଉଥିଲି। କାହାରି କେହି ଜଡ଼ିତ ନାହାନ୍ତି। ଆପଣ ଏକଲା ସବୁ ଖାଇଛନ୍ତି? ହଁ ସାର୍। ସବୁ ନେଇଛନ୍ତି ଆପଣ? ହଁ ସାର୍। ବର୍ତ୍ତମାନ ତାକୁ କିପରି ଲୋକଙ୍କୁ ଦେବେ? ନା ସାର୍, ସେ ଯାହା କରିକି ମୁଁ ଆଣିକି ଦେବି ଆଉ କ'ଣ। ଚାଉଳ ତ ସାର୍ 28-25 ଟଙ୍କା ଏମିତି ଚାଲେ। ସରକାର ଗରିବ ଲୋକଙ୍କୁ ଚାଉଳ ଯୋଗାଇ ଦେଉଥିବା ବେଳେ କିଛି ଅସାଧୁ ରିଟେଲର ଏହାକୁ ଚଳୁ କରୁଛନ୍ତି। ସରକାର ଏହା ଉପରେ କେବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାକୁ ହିଁ ଅପେକ୍ଷା। ବାଲିଆପାଳରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।